ମାନବିକତା ଯେଉଁଠି ଅଶୃଙ୍ଖଳିତ ସେଠି ପ୍ରଶାସନ ସାଜିଲା ସାହାରା। ସରମୋହନ ଗ୍ରାମର ଅନ୍ଧକାର ଏବେ ଦୂର ହେବାକୁ ଯାଉଛି। ବିଡିଓ ପାଟଣାଗଡ଼ ଶ୍ରୀ ସୁମାନ ମିଞ୍ଜଙ୍କ ନିର୍ଦ୍ଦେଶ ଏବଂ ବିଏସ୍ଏସ୍ଓ ପାଟଣାଗଡ଼ ଶ୍ରୀ କମଳକାନ୍ତ ବାରିଙ୍କ ତତ୍ପରତା ଚେନ୍ର ବନ୍ଧନରୁ ମୁକ୍ତ ହେଲେ ଅସହାୟ ବ୍ୟକ୍ତି। ସୁବର୍ଣ୍ଣପୁର ସ୍ଥିତ ମାମି ଅନୁଷ୍ଠାନରେ ଏବେ ନୂଆ ଆଶା, ସେବା ଓ ଚିକିତ୍ସା ହିଁ ପ୍ରକୃତ ସଫଳତା। ପାଟଣାଗଡ଼ ବ୍ଲକ ପ୍ରଶାସନର ଏକ ମାନବୀୟ ପଦକ୍ଷେପ।